ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବ ପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ମହା ଆଳତୀର ଆୟୋଜନ ହୋଇଛି। ସଙ୍ଗମରେ ଜଳ ଦେବୀଙ୍କ ପୂଜା ଆରାଧନା କରିବା ସହ ଜନସାଧାରଣଙ୍କ ଭିତରେ ସ୍ୱଚ୍ଛ ମହାନଦୀକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ମହାନଦୀ ସେବା ସଂଗଠନ ପକ୍ଷରୁ ଏହା ଆୟୋଜନ କରାଯାଇଛି। ବାବା ରାମେଶ୍ୱରଙ୍କ ପୀଠ ପାର୍ଶ୍ୱରେ ମହାନଦୀ ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ମହା ଆଳତୀ କରାଯାଇ ଜଳଦେବଙ୍କ ପୂଜା କରାଯିବା ସହିତ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇପାରିଛି। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟାରେ ମହା ଆଳତୀର ଆୟୋଜନ ହୋଇଥାଏ। ଏହି ଆଳତୀ ବେଳେ ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠିଥିଲା ସଙ୍ଗମର ପରିବେଶ।